ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଆଇ ଏମ୍ ରିଏଲି ଅନର୍ଡ଼ ମୋତେ ଏଇଠି ନିମନ୍ତ୍ରଣ ଦେଲେ ମୋତେ ଡାକିଲେ ଆଇ ଏମ୍ ରିଏଲି ଫିଲିଂ ପ୍ରାଉଡ଼ ଯେ ମୁଁ ଏଇଠି ଆସିପାରିଲି ବହୁତ ଦିନ ପରେ ମୋ ଘର ମାଟିକୁ ମୁଁ ଫେରିଲି ଥ୍ୟାଙ୍କ ୟୁ ସୋ ମଚ୍ ଟୁ ଦି ଏଣ୍ଟାୟାର କମିଟି ଥ୍ୟାଙ୍କ ୟୁ ହ୍ୟାପି ନ୍ୟୁ ଇୟର ଟୁ ଅଲ୍ ଅଫ୍ ୟୁ